ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଛି କି? ଆମର ଦୈନନ୍ଦିନ ଜୀବନରେ ଗ୍ୟାଷ୍ଟ୍ରିକ୍ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଆଜ୍ଞା ହଁ, ଛୋଟଠୁ ବଡ଼ ସମସ୍ତଙ୍କୁ ଆଜିକାଲି ଗ୍ୟାଷ୍ଟ୍ରିକ୍ ହେଉଛି। ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ନକଲି ଔଷଧର ଶିକାର ହୋଇପାରନ୍ତି। ଏଭଳି ଅନେକ ଘଟଣା ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନକଲି ମେଡିସିନ୍ କାରବାରର ଖବର ସାମ୍ନାକୁ ଆସୁଛି। ଆଉ ଯଦି ଏହା ଆପଣ ଜାଣିନାହାନ୍ତି, ତେବେ ଅବସ୍ଥା ସାଂଘାତିକ। ଯେମିତିକି ଏବେ ନକଲି ରକ୍ତଚାପ ଔଷଧ ପରେ ଏବେ ନକଲି ଗ୍ୟାଷ୍ଟ୍ରିକ୍ ମେଡିସିନ୍ ଜବତ ହୋଇଛି। ଔଷଧ ନିୟନ୍ତ୍ରକ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏହି ନକଲି ମେଡିସିନ୍ ଜବତ କରାଯାଇଛି। କଟକର ବିଭିନ୍ନ ସ୍ଥାନରେ ଏହି ମେଡିସିନ୍ ଜବତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାଗ, ଚୌଧୁରୀ ବଜାର, ନୟା ସଡ଼କ ଓ ଜାଉଁଳିଆ ପାଟିରେ ଥିବା ଔଷଧ ଷ୍ଟକିଙ୍କ ଦୋକାନ ଓ ଗୋଦାମକୁ ଯାଇଥିଲା ଔଷଧ ନିୟନ୍ତ୍ରକ ବିଭାଗର ଏକ ଟିମ୍। ଜବତ କରାଯାଇଥିବା ଔଷଧର ନମୁନା ଲାବ୍ରୋଟୋରୀକୁ ପଠାଯାଇଥିବା ବେଳେ ଔଷଧର ମାନ ପରୀକ୍ଷା କରାଯିବ। ନକଲି ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରେ ନକଲି ରକ୍ତଚାପ ଔଷଧ ତଥା ଟେଲମା 40 ଓ ଟେଲମା AM ମିଳିବା ପରେ ଦୁଇ ଜଣ ଡିଲରଙ୍କୁ ଜେଲ୍ ପଠାଯାଇ ଲାଇସେନ୍ସ ରଦ୍ଦ କରାଯାଇଛି। ରିହାତି ଦିଆଯିବା ସଂକ୍ରାନ୍ତରେ ଷ୍ଟକିଂ ମାଲିକମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଉଛନ୍ତି। ଆଜିର ଚଢ଼ାଉ ପରେ ଷ୍ଟକିଷ୍ଟଙ୍କ ମହଲରେ ଭୟ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି କି ରାଜ୍ୟରେ ଏ ଘଟଣା ନୂଆ ନୁହେଁ ସତ, କିନ୍ତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସେପଟେ ଲୋକଙ୍କ ଜୀବନ ବିପଦରେ ଥିବାବେଳେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ କରୁଛି କ'ଣ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତ ଗଣତି କିଛି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲୋକଙ୍କ ମନରେ ଭୟ ଏହା ସମୁଦ୍ରକୁ ଶଙ୍ଖେ। ଏହି ନକଲି ଔଷଧ କେଉଁ ସ୍ଥାନରୁ ଆଣି କେଉଁଠାକୁ ବିକ୍ରି କରାଯାଉଛି, ଯଥାଶୀଘ୍ର ଏହାର ତଦନ୍ତ କରାଯିବା ଆବଶ୍ୟକ ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।